ପ୍ରଥମେ ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଗୀତାଞ୍ଜଳି, ମାଇ ଚ୍ୟାନେଲ ପ୍ରିୟଲ ମମ୍ ଏଜୁକେସନାଲ ଟିପ୍ସକୁ ସ୍ୱାଗତ। ଆଜି ଆମେ ଜାଣିବା ଯାଦୁ କାଛୁ କୁଣ୍ଡିଆ କେମିତି ଭଲ ହୋଇଥାଏ, ଘରୋଇ ଉପଚାର। ପୁରୁଣାରୁ ଅତି ପୁରୁଣା ଯାଦୁ କାଛୁ କୁଣ୍ଡିଆ ରୋଗ ଭଲ ହୋଇପାରିବ। ଆପଣ ଥରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରିକି ତାପରେ ଜଣେଇବେ। ଗନ୍ଧକ ଓ ମୟୂରଗିରିଆ ଚୁରିକି ଅରଖ କ୍ଷୀରରେ ସୋରିଷ ତେଲରେ ଗରମ କରିକି ଗନ୍ଧକ ଓ ମୟୂରଗିରିଆକୁ ପକେଇକି ତାକୁ ଥଣ୍ଡା କରିକି ଯେଉଁଠି ଯାଦୁ ହେଇଥିବ ସେଇ ଜାଗାରେ ଲଗେଇଲେ ଯାଦୁ ଖୁବ୍ ଶୀଘ୍ର ଭଲ ହୋଇଥାଏ। 21 ଦିନ ପର୍ଯ୍ୟନ୍ତ ନିମପତ୍ର 7ଟା ଲେଖାଏଁ ପ୍ରତ୍ୟେକ ଦିନ ଚୋବେଇକି ଖାଇଲେ କାଛୁ କୁଣ୍ଡିଆ ବହୁତ ଶୀଘ୍ର ଭଲ ହୋଇଥାଏ। ଆପଣ 21 ଦିନ ପର୍ଯ୍ୟନ୍ତ 7ଟା ନିମପତ୍ରକୁ ଚୋବେଇକି ଖାଆନ୍ତୁ ପ୍ରତ୍ୟେକ ଦିନ, ତାପରେ ଆପଣ ନିଜେ ଜାଣିପାରିବେ। ଆମର ଯେଉଁ ଘରେ ଯେଉଁ ଖଣ୍ଡ ହଳଦୀ ଥିବ, ସେଇ ହଳଦୀକୁ ବାଟିକି, ଖଣ୍ଡ ହଳଦୀ ଓ ପାଳଧୁଆ ପତ୍ରକୁ ବାଟିକି ତାକୁ ସେବନ କଲେ କାଛୁ କୁଣ୍ଡିଆ ଖୁବ୍ ଶୀଘ୍ର ଭଲ ହୋଇଥାଏ। ଆଉ ଗୋଟେ ଜିନିଷ ଜାଣିଥିବେ, ଅଗରା ତେଲ, ଅଗରା ତେଲ ଲଗାଇଲେ କାଛୁ କୁଣ୍ଡିଆ ଖୁବ୍ ଶୀଘ୍ର ଭଲ ହୋଇଥାଏ। ଶୁଖିଲା ଚମ୍ପା ଫୁଲ ଆଉ ମରିଚ ଗୁଣ୍ଡକୁ ମିଶେଇକି ଖାଇଲେ, ଶୁଖିଲା ଚମ୍ପା ଫୁଲଟାକୁ ଚୁନା କରିଦେଇକି ମରିଚ ଗୁଣ୍ଡ ମିଶେଇକି ସମାନ ପରିମାଣରେ, ଶୁଖିଲା ଚମ୍ପା ଫୁଲ ଗୁଣ୍ଡ ଯେତିକି ମରିଚ ଗୁଣ୍ଡ ସେତିକି ମିଶେଇକି ଖାଇଲେ କାଛୁ କୁଣ୍ଡିଆ ରୋଗରୁ ଖୁବ୍ ଶୀଘ୍ର ଆରାମ ମିଳିଥାଏ। ବେଲପତ୍ର, ବାସଙ୍ଗ ପତ୍ର, ନିମ୍ବପତ୍ର, ବେଗୁନିଆ ପତ୍ର, 10 ଖଣ୍ଡ ହଳଦୀ, ହରିଡ଼ା 10ଟି, ସୈନ୍ଧବ ଲବଣ 10 ଗ୍ରାମ, ଏ ସବୁକୁ ଏକା ସାଥିରେ ମିଶେଇକି ବାଟିକି କ୍ଷତ ହୋଇଥିବା ସ୍ଥାନରେ ବା କୁଣ୍ଡିଆ କାଛୁ କୁଣ୍ଡିଆ ଜାଗାରେ ଲଗାଇଲେ ଖୁବ୍ ଶୀଘ୍ର ଏହା ଭଲ ହୋଇଥାଏ। ଆପଣମାନଙ୍କୁ କେତେ ମାତ୍ରାରେ ଆପଣମାନଙ୍କର ଭଲ ହୋଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।